आमे समस्ते प्रथम विश्व ओडिया भाषा सम्मेलनी को प्रथम विश्व ओडिया भाषा सम्मेलनी को आम आदरणीय मुख्यमंत्री श्री नवीन पटनायक को अशेष स्वागत जनवा विश्व ओडिया भाषा सम्मेलनी भव्य आयोजन भितर बड़ विवाद कार्यक्रम रे ओडिया भाषार विकृत उच्चारण नहीं भाषा प्रेमी क्षुब्ध कांत कवि अपमान पर उठिला मुख्यमंत्री क्षमा प्रार्थना दाबी एभली सम्मेलनी किपरि विश्व रे चमकाइबा ओडिया भाषार छवि कंठ कवि लक्ष्मीकांत महापात्र कालजाई रचना वंदे उत्कल जननी एहिपरी हेब कि ओडिया भाषार सुरक्षा शह शह ख्याति संपन्न भाषाविद बुद्धिजीवी और विद्वान उपस्थिति रे विश्व ओडिया भाषा सम्मेलन रे ओडिया भाषार विकृत उच्चारण वंदे उत्कल जननी होउची कंठ कविंकर मौलिक रचनार एक कलात्मक उपस्थापना मंच रे मुख्यमंत्री और संस्कृति मंत्री होइथिले भी आसिन किंतु केही भी सामना को आसिलेनी करिबाकु विकृत ओडिया उच्चारणर संशोधन वंदे उत्कल जननी होउची कंठ कविंकर मौलिक रचनार एक कलात्मक उपस्थापना निश्चित भाव में दुर्भाग्यपूर्ण कारण संचालना चयन करवा बेले एक दृष्टि देवा आवश्यक भाषा त्रुटि रहिले केही क्षमा देवे वंदे उत्कल जननी श्रीकांत कविंकर लेखा सेटा जेतले गायन करा जीवो ସେତେବେଳେ ସମସ୍ତେ ଦଣ୍ଡାୟମାନ ରୁହନ୍ତୁ ଏକଥା କହିବା ବଦଳରେ ସେ ଦଣ୍ଡାୟମାନ ମଧ୍ୟ ଶବ୍ଦକୁ ବିଚାରଣ କରିପାରିଲେ ନାହିଁ ସେ କହିଲେ ଯେ ଦଣ୍ଡମୟୀ ହୁଅନ୍ତୁ ସେମିତି କାର୍ଯ୍ୟକ୍ରମର ଆରମ୍ଭ ବଦଳରେ କାର୍ଯ୍ୟର ଆରମ୍ଭରେ ଏଇ ଯେଉଁ ପ୍ରକାର ତ୍ରୁଟି ରହୁଛି ଏବଂ ସେଠି ଯେଉଁ ଉପସ୍ଥିତ ଭଦ୍ରମଣ୍ଡଳୀ ଯେଉଁମାନେ ବିଶେଷ କରିକି ଭାଷା ସାହିତ୍ୟ ପାଇଁକି ପାଣ୍ଡିତ ଦେଖାଉଛନ୍ତି ସେମାନେ ପ୍ରତିବାଦ କରିବାର ମଧ୍ୟ ସାହସ ତାଙ୍କ ପାଖରେ ନାହିଁ ସେତେବେଳେ ଓଡ଼ିଆ ଭାଷାକୁ ଅପମାନର ହୋଇଥିଲା ସୀମା ପାର ଯେତେବେଳେ କାନ୍ତ କବିଙ୍କୁ ଭରା ସଭାରେ ବାରମ୍ବାର କରାଯାଇଥିଲା ଅସମ୍ମାନ କଣ୍ଠ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜାଇ ରଚନା ଏହାକୁ ନେଇ ଓଡ଼ିଆ ଭାଷା ପ୍ରେମୀଙ୍କ ମଧ୍ୟରେ କମ୍ପନ ପ୍ରଶ୍ନ କରିଛନ୍ତି ଓଡ଼ିଆ ଲୋକଙ୍କର ଧୈର୍ଯ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି କି ରାଜ୍ୟ ସରକାର ଏ ଯେଉଁ କାନ୍ତ କବିଙ୍କୁ କଣ୍ଠ କବି କହିବା ଏହାର ପ୍ରତିକ୍ରିୟା ଚାରିଆଡ଼େ ଆସିଲାଣି ଏବଂ ଏଇଟା କହିବାକୁ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଗଲାଣି ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ପରାମର୍ଶଦାତା ତାଙ୍କୁ ତ ନିଶ୍ଚୟ କହିଥିବେ ଏ କଥା ହେଲାଣି ବୋଲି ମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ଭିକ୍ଷା କରିବା ଉଚିତ ଥିଲା ଏପର୍ଯ୍ୟନ୍ତ କରିନାହାନ୍ତି ତା ମାନେ ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରରେ ଓଡ଼ିଆ ଭାଷାକୁ ଅବମାନନା କରାଯାଉଛି ଅପମାନିତ କରାଯାଉଛି ଏବଂ ଉଦ୍ଦେଶ୍ୟ ହେଲା ପରୀକ୍ଷା କରିକି ଦେଖିବା ଯେ ଓଡ଼ିଆ ଲୋକ କେତେ କାକୁସ୍ଥ ହୋଇଛନ୍ତି କେତେ ପ୍ରତିକ୍ରିୟାହୀନ ହୋଇଛନ୍ତି ଏ ବିବାଦ ବହୁତ ଆଗକୁ ବଢ଼ିଯାଇଛି ଆଉ କ୍ଷମା ପ୍ରାର୍ଥନା ଭିତରେ ସୀମିତ ନାହିଁ କଥା ଇସ୍ତଫା ଦାବି ଯାଇ ଗଲାଣି ଯାହାକୁ ଯେଉଁମାନେ ସବୁ ନିଷ୍ପାଦନର ଦାୟିତ୍ୱରେ ଥିଲେ ସେଇ ବିଭାଗୀୟ ମନ୍ତ୍ରୀ ସେ ବାସ୍ତବରେ କାର୍ଯ୍ୟକ୍ରମରେ ଥାଆନ୍ତୁ କି ନଥାନ୍ତୁ ମନ୍ତ୍ରୀ ତାଙ୍କର ଶାସନ ସଚିବ ଭାଷା ସାହିତ୍ୟର ଶାସନ ସଚିବ ସେମାନେ ତୁରନ୍ତ ଇସ୍ତଫା ଦେବା ଦରକାର ଅଛି ତାଙ୍କ ବିରୁଦ୍ଧରେ ନହେଲେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ଯଦି ସେମାନେ କରୁନାହାନ୍ତି ତେବେ ମୁଖ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନେଇକରି ସେ ନିଜେ ଇସ୍ତଫା ଦେବାର ଆବଶ୍ୟକତା ଅଛି ସେପଟେ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ସୀମାନ୍ତରେ ସଙ୍କଟରେ ଓଡ଼ିଆ ଭାଷା ସ୍କୁଲରେ ଶିକ୍ଷକ ନାହାନ୍ତି କି ଓଡ଼ିଆ ଭାଷା ବଞ୍ଚିବା ପାଇଁ ସରକାରଙ୍କର ପ୍ରୟାସ ବି ନାହିଁ ସେମାନେ ଓଡ଼ିଆ ପିଲାଙ୍କୁ ଆନ୍ଧ୍ର ନେଇ ତେଲୁଗୁ ପଢ଼ାଉଛି ଓଡ଼ିଶା ଭିତରେ ଆନ୍ଧ୍ର ପଶି ତେଲୁଗୁରେ ଫଳକ ଲେଖୁଛି ପାଣି ଟାଙ୍କି କରୁଛି ଜଗନଙ୍କ ଫଟୋ ଲଗାଉଛି ସବୁ ଜାଣି ସରକାର ଚୁପ୍ ଥିବାରୁ ସରକାରଙ୍କ ଭାଷା ସମ୍ମିଳନୀ ମିଛ ଭାଷା ପ୍ରୀତି ବୋଲି କହିଛନ୍ତି ସୀମାର ଓଡ଼ିଆ ଏପଟେ ଭୁବନେଶ୍ୱରରେ ପ୍ରତିବାଦ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦେଖନ୍ତୁ ଯେତେ ଚାକିରିଆ ଅଛନ୍ତି ସେମାନଙ୍କୁ ସବୁ ଇଂଲିଶ ମିଡ଼ିୟମ ପଢ଼ାଉଛନ୍ତି କାହିଁକି ଇଂଲିଶ ମିଡ଼ିୟମ ପଢ଼ାଉଛନ୍ତି ଓଡ଼ିଆ ମିଡ଼ିୟମରେ କାହିଁ ପଢ଼ାଉନାହାନ୍ତି ଏହାକୁ କେମିତି ସେମାନେ ଏ ଯେଉଁ ଚାକିରିଆ ଯେଉଁ ଲୋକ ପ୍ରଶାସନିକ ଲୋକ ଯିଏକି ତାଙ୍କ ପିଲାକୁ ପ୍ରଥମେ ଓଡ଼ିଆ ପଢ଼ାନ୍ତୁ ତାପରେ ଦେଖିବେ ନାହିଁ କି ଭାଷାର ପ୍ରୀତିଟା ବଢ଼ିବ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏଠୁ ଗଞ୍ଜାମରୁ ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ପ୍ରାୟ ତେଲୁଗୁ ଦୟାକରିକି ସରକାର ଟିକେ ଏଥିରେ ଦୃଷ୍ଟି ଦେବେ କି ସେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଅପେକ୍ଷା ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏଠି ବିଦ୍ୟାଳୟମାନ ସୀମାନ୍ତରେ ବିଦ୍ୟାଳୟମାନ ଖୋଲିକି ଓଡ଼ିଆର ଉଚ୍ଚମାନ ଶିକ୍ଷା ଦେଇପାରିବେ କି ବିଶ୍ୱ ଓଡ଼ିଆ ସମୟକୁ ଡାକିବାର ତାତ୍ପର୍ଯ୍ୟ କ'ଣ ଏ ମୁଖ୍ୟମନ୍ତ୍ରୀ
साधारण युवक नुहे ये ओडिया नुहे ये अणओिया द्वारा रिमोट कंट्रोल परिचालित हो ओडिया भाषार विकृत उच्चारण हो कि मुख्यमंत्री ओडिया भाषण से उच्चारण असंगति विश्व ओडिया भाषा सम्मेलन आहुरी दुई दिन चलिबाकु थिबा बेले एही बद आग को केऊ रूप नेब ताहा बड़ प्रश्न एहा भी प्रश्न जे सतरे कण ओडियांक धैर्य भंग हेबाकु जाउछि भाषा गोटे जातिर मुखत एक तार महान मंत्र महामंत्र हेउछि भुवनेश्वर कैमरामैन सुमंत साहू का सह सतरूपा सामंत राय का रिपोर्ट अर्गस न्यूज बहुमूल्य अभिभाषण पाए अशेष धन्यवाद। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।